ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଆମ ଘର ପାଖରେ ପଡ଼ିଥିବା ଗୋଟେ ମେଳାକୁ। ତ ଏଇଟା ଆକ୍ଚୁଆଲି ଆମେ ରାସ୍ତା ପଟେ ଯାଉଛୁ। ରାସ୍ତା ପଟେ ଗଲେ ସେଟା ଆକ୍ଚୁଆଲି 10 ମିନିଟ୍ ଖଣ୍ଡେ ଲାଗେ। ବଟ୍ ଆମେ ଯଦି ସେଟା ସର୍ଟକଟ୍ ୱେରେ, ଆମ ଘରଠୁ ବହୁତ ପାଖରେ, ଯଦି ଆମେ ବିଲ ବାଟେ ଯାଉ, ତେବେ ସେଟା କମ୍ ବାଟ ପଡ଼େ। ବଟ୍ ଏବେ ଆଉ ତ ବିଲରେ କେହି ଚାଲି ଚାଲିକି ଯାଉନାହାନ୍ତି, ସମସ୍ତେ ରୋଡ଼ ବାଟେ ହିଁ ପଳାଉଛନ୍ତି। ତ ହାର୍ଡ଼ଲି ଆମ ଘରଠୁ 9-10 ମିନିଟ୍ରେ ଆମେ ପହଞ୍ଚିଯିବା। ତ ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଆକ୍ଚୁଆଲି ଯାଉଛନ୍ତି, ସମସ୍ତେ ଯାଉଛନ୍ତି ସେଇ ମେଳାକୁ। ତ ପ୍ଲେସ୍ଟାର ନେମ୍ ଆକ୍ଚୁଆଲି ହେଉଛି କୁଦାନଗରୀ, ଯେଉଁଟାକି ଆମ ଓଡ଼ିଶା ଟୁରିଜିମ୍ର ଗୋଟେ ପିକନିକ୍ ସ୍ପଟ୍ଟେ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଏଇଠି ଆକ୍ଚୁଆଲି ସେଇ ଗାଁର ଠାକୁରାଣୀ ମନ୍ଦିରଟେ। ଦେଖନ୍ତୁ, ଭିଡ଼ ମାନେ ଏଇଠୁ ହିଁ ଲୋକମାନେ ବାଇକ୍ ପାର୍କ କରିଦେଇଛନ୍ତି। ଏଇଠି ଆକ୍ଚୁଆଲି ପୋଲ ଯେବେ ନଥିଲା, ଏଇଠି ଗୋଟେ ବାଉଁଶର ହେଇଥାଏ ପୋଲ, ଆମେ ଯାଉ। ତ ଏବେ ଗୋଟେ ପୋଲ ହେଇଯାଇଛି ସେଇଠି, ତେଣୁକରି ଆମେ ସେଇପଟରେ ଯିବା। ଦେଖନ୍ତୁ, ପ୍ଲେସ୍ଟାର ନେମ୍ ହେଉଛି କୁଦାନଗରୀ ଆଉ ଏଇଟା ମାନେ one of my favourite place। ତ ଏବେ ଆମେ ଏଇପଟେ ଏଣ୍ଟ୍ରି କରିଯିବା। ତ ଆକ୍ଚୁଆଲି ମେଳାଟା ହୁଏ କ'ଣ, ଆମର ଯେଉଁ ମାଘ ସପ୍ତମୀ ଥାଏ ନା, ସେବେ ଏଇଠି ଯେଉଁ ନଈଟା ଅଛି, ସେଇଠି ଲୋକମାନେ ବୁଡ଼ ପକାନ୍ତି ଆଉ ପୁରା ଧର୍ମ କରନ୍ତି। ତାଙ୍କ ମାନେ ବିଲିଭ୍ ଲୋକମାନେ କି ମାଘ ସପ୍ତମୀରେ ବୁଡ଼ ଦେଲେ ବହୁତ ଧର୍ମ ହୁଏ। ତ ଏପଟେ ଆମେ ଯିବା। ଆକ୍ଚୁଆଲି ଏଇଟା ହେଉଛି ମେଳାଟେ। ଏଇଠି ଯାତ୍ରା ପେଣ୍ଡାଲଟେ ପଡ଼ିଛି ଆଉ ସବୁ ଦୋକାନ ବଗେରା ଯାହା ସବୁ ଥାଏ ସେଇଟା। ଆମେ କିନ୍ତୁ ଫାର୍ଷ୍ଟ ଆମେ ଯିବା, ମନ୍ଦିରକୁ ଯିବା। ସେ ଯେଉଁ ଥାଆନ୍ତି ନା, ପୁରାଣରେ ଥିଲେ ପରକ୍ଷିତ ମୁନି, ତାଙ୍କ ମନ୍ଦିରଟେ, ପରକ୍ଷିତ ରାଜା, ସରି, ତାଙ୍କ ମନ୍ଦିରଟେ ଏଇପଟେ। ଦେଖନ୍ତୁ, ଆମେ ଉଠି ଏଇଟା ଆକ୍ଚୁଆଲି ବାଲିରେ, ଏଇଟା ମାନେ ଜାଗାଟା ପୁରା ବାଲି। ଉପର କୁଦଟା, ମାନେ ଯେଉଁଠି ମନ୍ଦିର, ସେଇଟା ତ କମ୍ପ୍ଲିଟଲି ବାଲି। ବାକି ମେଳାଟା ଯେଉଁଠି ହେଉଛି, ସେଠି ଟିକେ ଟିକେ ବାଲି ଅଛି। ତ ଏଇଠୁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ସେ ଯେଉଁ କୁମ୍ଭାର ମଶାମାନେ ତାଙ୍କର ମାଟିର ଦୀପ, କଳସୀ, ଚୁଲି ପକେଇଛନ୍ତି। ତ ଏଇଟା ତାର ଗେଟ୍ଟା। ଏବେ ଆକ୍ଚୁଆଲି ଏଗୁଡ଼ା ସବୁ କଂକ୍ରିଟ୍ ହେଇଯାଇଛି, ଆଗରୁ କଂକ୍ରିଟ୍ ନଥିଲା, ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବାଲି ଥିଲା। ତ ଏଇପଟେ ଗୋଟେ ଡାକ ବଙ୍ଗଳାଟେ ହେଇଛି ନୂଆଟେ। ଏଇ ଯେଉଁ ମନ୍ଦିରଟା ଦେଖାହେଉଛି, ଏଇଟା ହେଉଛି ଠାକୁରଙ୍କ ମନ୍ଦିର। ତ ଏଇଠି ମାନେ ଆମ ଛୋଟବେଳର ଆମେ ଗୋଟେ ଜାଗା ଜାଣିଛୁ ବୁଲିବା, ସେଇଟା ହେଉଛି ଗୋଦାନଗର। ଏଇଠି ଭୋଗ ଦୋକାନଟା ପଡ଼ିଥିଲା। ତ ଏଇଠି ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ଆଗରୁ ଏଇଟା ରୋଷେଇ ଘରଟା ଥିଲା ମନ୍ଦିରର। ଏଇଟା ଗୋଟେ ମାଟି ଘରଟା ଥିଲା। ଏରେ ରେ ରେ, ଦେଖା ହେଇଗଲେ ଆମର ଭାଇ ଭାଉଜ ହେରିକା ଟିକେ। ତ ଦେଖନ୍ତୁ, ଏଇଟା ମନ୍ଦିର। ତ ଆମେ ଯେତେବେଳେ ଛୋଟବେଳେ ଆସୁ, ଆକ୍ଚୁଆଲି ଏଇଠି ଉପରେ ଅରୁଆ ଡାଲମା ହୁଏ, ମାନେ ଭୋଜି କରାଯାଏ ହେଲା। ଆଉ ଆମ ଘର ପାଖରୁ ଯେହେତୁ ପୁରା ପାଖରେ, ଆମ ଘରର ସମସ୍ତେ ମିଶିକି ସନ୍ଧ୍ୟାବେଳେ ପଳେଇବୁ, ସେଠି ଭୋଜି କରିକି ରାତି 10ଟା 11ଟାରେ ଆସୁ। ଛୋଟବେଳ ପୁରା, ଆମେ ଯେତେବେଳେ ଥିଲୁ ଛୋଟ। ଏ ସେଇଠି ହନୁମାନ ମନ୍ଦିର, ଏଇଟା ରାମ ମନ୍ଦିର ହେଇଛି। ଏ ସବୁ ଗୁଡ଼ା ଦେଖନ୍ତୁ, ପୁରା ବାଲି, ପୁରା ବାଲି। ଏଗୁଡ଼ା ଗୋଟେ ବାଲି ଯାହା ଉଡ଼ୁଥାଏ ଲୋକ ଗହଳିରେ। ତ ଏଇଠୁ ଭିତରକୁ ଗଲେ ସେଇଠି ଆଶ୍ରମ ଟାଇପ୍ ଅଛନ୍ତି। ସେଇଠି ଲୋକମାନେ ଯିଏ ସନ୍ନ୍ୟାସ ନେଇଯାଇଥାନ୍ତି, ଆସିକି ଥାଆନ୍ତି। ତ ଏଇପଟ ରାସ୍ତାରେ ଗଲେ ଆମର କାଜୁ ବଣକୁ ରାସ୍ତା। କୁଦାନଗର ସବୁଠୁ ସ୍ପେଶାଲ୍ ପାର୍ଟଟା ହେଉଛି କାଜୁ ଗଛ ଗୁଡ଼ା। ତ ଏଇପଟ ରାସ୍ତାରେ ଏଇ କାଜୁ ବଣ ଗୁଡ଼ାରେ ଆକ୍ଚୁଆଲି ଫିଷ୍ଟ ହୁଏ, ମାନେ ନନଭେଜ୍ ହୁଏ। ଉପରଟାରେ ତ ନନଭେଜ୍ ହୁଏନି ମନ୍ଦିର ପାଇଁ। ତ ଆମର କାଜୁ ବଣକୁ ନେଇକିନା ଗୋଟେ ସ୍ପେଶାଲ୍ ମେମୋରି ହେଉଛି କି ଆମର ଆକ୍ଚୁଆଲି ଏଇଟା ଶ୍ମଶାନ। ତ ଆମେ ଯେବେ ବି ଆସୁ ଏଇଠି, ଆମର ଯେହେତୁ ପୂର୍ବପୁରୁଷମାନଙ୍କୁ ଏଇଠି ସମାଧି ଦିଆହେଇଛି, ଆମେ ଏଇଠି କିଛି ନା କିଛି ଦେଇକି ଯାଉ, ମାନେ ଆମ ଟ୍ରାଡ଼ିସନ୍ ହିସାବରେ। ତ ଭାଇ ଭାଉଜ ଦେଇଦେଲେ। ତ ଆମେ ଏବେ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିବା। ଆମେ ଯେଉଁଠୁ ଆସିଲେ, ସେଇଠୁ ମେଳାକୁ ବାଟଟା ଅଛି। ବଟ୍ ଆମେ ଯେହେତୁ ଏଠିକି ଆସିବାର ଥିଲା ଦେବା ପାଇଁ ଜେଜେମାଙ୍କ ଉଦ୍ଦେଶ୍ୟରେ, ତେଣୁକରି ଆମେ ଏପଟେ ଆସିଥିଲୁ। ତ ଏବେ ବ୍ୟାକ୍ରୁ ଆମେ ଏଣ୍ଟ୍ରି କରିଯିବା। ଦେଖନ୍ତୁ, କେମିତି ପୁରା ବାଲିଗୁଡ଼ା ପଡ଼ିଛି। ତ ଏଇଠୁ ମେଳାଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଲୋକ ସଣ୍ଡେ ଥିଲା ନା, ଟିକେ ଟିକେ ଲୋକ 4ଟା ବେଳ, ପୁରା ସନ୍ଧ୍ୟାବେଳକୁ ତ ବହୁତ ଭିଡ଼ ହେଇଯିବ ଏଠି। ଏବେ ଟିକେ ଫାଙ୍କା ଅଛି। ତ ଷ୍ଟାର୍ଟିଂରେ ଏଇ ଦୋକାନ ଗୁଡ଼ା ପଡ଼ିଥିଲା, ଏଇ ତ ଯାହା ନର୍ମାଲି ଥାଏ। ହଁ, ଏଇ ଛୋଟ ଛୁଆଙ୍କର ଜ୍ୟାକେଟ୍ ଗୁଡ଼ା ଏଥରକ ଆସିଥିଲା। ଏଇଟା ଆକ୍ଚୁଆଲି କ'ଣ, କରୋନା ପାଇଁ ତ ବନ୍ଦ ଥିଲା ନା ସବୁ। ତ ଏଇ 2 ବର୍ଷ ପରେ ଏଇଟା ହେଇଛି। ତ ଟିକେ ସେଇ ହିସାବରେ ଏଥରକ ଦୋକାନ ଗୁଡ଼ା ବି ବହୁତ ଆସିଛି। ଚପଲ ଗୁଡ଼ା ମିଳୁଥିଲା, ସେ ସବୁ ତାଙ୍କର ଫିକ୍ସ ରେଟ୍। ଆଉ ଏବେ ମାନେ କିଛି ମୂଲଚାଲ କରାଇ ଦେବେନି। ଲାଷ୍ଟ ହେଇଗଲେ ମାନେ ଟିକେ ମୂଲଚାଲ କରାଇବେ। ଏଇଟା ହରେକ ମାଲ ପାଞ୍ଚ ବାଲା, ଏସବୁ ଜିନିଷ ତ ମିଳେ ନର୍ମାଲି। ଆକ୍ଚୁଆଲି ଆଗରୁ ଯେତେବେଳେ ହେଉଥିଲା, ସେଠି କ'ଣ ଦୁଇଟା ରାଉଣ୍ଡ, ଦୁଇଟା ଗଳିରେ ଜିନିଷ ମିଳେ ଆଉ ଗୋଟେ ରାଉଣ୍ଡରେ କେବଳ ଖାଇବା ଗଳିରେ। କିନ୍ତୁ ଏଥରକ ଚାରିଟା ଖଣ୍ଡେ ହେଇଛି ଗଳି, ପୁରା ଜିନିଷ ମିଳୁଛି। ତ ଚାଲନ୍ତୁ, ଏବେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ା ମିଳୁଛି 50 ଟଙ୍କାରେ। 50 ଟଙ୍କା ତ ବହୁତ ଭଲ ହେଇଛି ଚୁଡ଼ି ଗୁଡ଼ା। ସେମାନେ ଅବଶ୍ୟ ଫିକ୍ସ ପ୍ରାଇସ୍ କରିଦେଇଥିଲେ। ହଁ, ଆଉ ଗୋଟେ ହେଲା ମେଳାରେ ଯେତିକି ମୁଁ ଦେଖିଲି କି ଟିକେ ଷ୍ଟିଲ୍ ମ୍ୟାଟେରିଆଲ୍ ଜିନିଷ ଗୁଡ଼ା ଟିକେ ବେଶୀ ଆସିଛି। ଦେଖନ୍ତୁ, ଭିଡ଼ ଅଲରେଡ଼ି ଷ୍ଟାର୍ଟ ହେଇ ଆସିଲାଣି ଟିକେ ଟିକେ। ସନ୍ଧ୍ୟା ମାନେ ଏଇଠି ଯାତ୍ରାଟା ହୁଏ ନା, ସେଥିପାଇଁ ଲୋକ ଏକାଥରେ ସନ୍ଧ୍ୟାରେ ଆସନ୍ତି, ରାତିରେ ରହିକି ଯାଆନ୍ତି। କିନ୍ତୁ ମୁଁ ଘର ପାଖରେ କେବେ ଗୋଟେ ଥର ଯାତ୍ରା ବି ଦେଖିନି। ଦେଖନ୍ତୁ, ଲୋକମାନେ ତାଙ୍କର କିଣାକିଣି ଚଲେଇଛନ୍ତି। ଏଇସବୁ ପ୍ଲେଟ୍, କପ୍ ଏସବୁ ତ ପଡ଼ିଥାଏ। ଦେଖନ୍ତୁ କି ବାଲି, ପଟି ପଡ଼ିଲା ଭଳି କି ବାଲି ଏଠି ହେଇଛି। ତ ଏଇଠି ଆସନ ଗୁଡ଼ା ମିଳୁଥିଲା। ଏଗୁଡ଼ା ନା ଯେ ଏବେ ଏବେ ଫାଷ୍ଟ ଫାଷ୍ଟ ନା ଟିକେ ରେଟ୍ ଅଛି। ତ ଏଇଟା ହେଉଛି ଫାଷ୍ଟ ଦୋକାନଟେ ପଡ଼ିଥିଲା, ଖାଇବା ଦୋକାନଟେ ଏଇଟା। ସେ ଯେଉଁ ସୋଲା, ମଟର ଏଇସବୁ ଜିନିଷ। ହଁ, ଏଇଟା ଆସିଥିଲା ଏଥରକ ଗୋଦାନଗରୀକି ନୂଆଟେ, ରୋଲର ଆଇସ୍କ୍ରିମ୍ଟେ। ଲାଷ୍ଟ ଭିଡ଼ିଓରେ ବି ମୁଁ ଓଳାଶୁଣୀରେ ଦେଖିଥିଲି ନୂଆ ଆସିଲା, ଆଉ ଏଠି ବି ଆସିଛି। ଆଉ ଷ୍ଟିମ୍ ଗୁଡ଼ା ବିକ୍ରି ହେଉଥିଲା ଏଠି। ତ ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ଏଇ ଯେଉଁ ଏଇମାନଙ୍କୁ ମୁଁ ମୋ ଛୋଟବେଳରୁ ଦେଖିଛି, ମାନେ ପାଖାପାଖି 20 ବର୍ଷ ଖଣ୍ଡେ ମୁଁ ଏମାନଙ୍କୁ ଦେଖୁଛି। ଏଇ କନଷ୍ଟାଣ୍ଟ ଏଇ ଜାଗାରେ ହିଁ ସେ ଥାଆନ୍ତି। ଦେଖନ୍ତୁ, ମୋ ସହ ତାଙ୍କ ପୁରା ଜଲେବି ତିଆରି କରୁଛନ୍ତି। ଜଲେବି ତିଆରି ମୁଁ ଏତେ ପାଖରୁ କେବେ ବି ଦେଖିନଥିଲି, ତ ସେଇଟା ମୁଁ ସୁଟ୍ କରି ନେଇଛି। ତ ବୁଲାବୁଲି ସରିଲା ପରେ ଆମେ ଷ୍ଟାର୍ଟିଂରେ ଯାଇକି ପହଞ୍ଚିଥିଲୁ ସିମଲା ଲଙ୍କା ପାଖରେ। ଏଇଟା ହେଉଛି ଯାତ୍ରାରେ ମୁଁ କିଛି ଖାଏନି। ଲଙ୍କା ଆଉ ମଥୁରା କେକ୍ ମୁଁ ଟିକେ ଏତିକି ଖାଏ। ତ ବୁଲିବା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ରାଉଣ୍ଡ ଆସିଥିଲୁ ନା ଟିକେ, ତେଣୁକରି କହିଲୁ ଖାଇଦେବା। ତ ଟୋଟାଲି ଫ୍ୟାମିଲି ଯାଇଥିଲୁ, ଭାଇ, ଭାଉଜ, ବଡ଼ ଭାଇ, ମାମୁଁଙ୍କ ଝିଅ, ଆମ ଝିଅ, ସମସ୍ତେ ଆମେ ପଳେଇଥିଲୁ। ଏକାଥରେ ସବୁ ପଳେଇଥିଲୁ ବାଇକ୍ ସ୍କୁଟି ନେଇକି। ତ ପିଲାମାନେ ତାଙ୍କର ପୁରା ଖାଇବା ପାଇଁ ଅପେକ୍ଷା। ପୁରା ଗରମ ଗରମ ଛଣା ହେଇଛି, ଖିଆଯିବ। ଆଉ ଏଇଟା ଲଙ୍କାଟା ଆକ୍ଚୁଆଲି ମୋର ପୁରା ଫେଭରେଟ୍। ସମସ୍ତେ ଜାଣନ୍ତି ମୁଁ ଯାତ୍ରାକୁ ଯିବି ମାନେ ସେଇଟା ଖାଇବି। ଆଉ ମୁଁ କିଛି ଖାଏନା। ସବୁ ଚାଟ୍, ଚାଉମିନ୍, ଦୋସା ଏସବୁ ମୁଁ ଖାଏନି। ଗୋଟେ ଗରମ ଗରମ କଟଲେଟ୍ ପଡ଼ୁଛି, ବାସ୍ ଆସିଗଲା, ଏବେ ଖିଆଯିବ। ଭାଇ ତାର ଖାଇବାରେ ବ୍ୟସ୍ତ। ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ହଁ, ସୁଟ୍ଟା ଆକ୍ଚୁଆଲି ଆମ ଝିଅ କରୁଥିଲା। କେତେବେଳେ ଗୋଟେ ମୋର ବି ସେ ସୁଟ୍ କରିଦେଇଛି, ମୁଁ ଜାଣିନି କେତେବେଳେ କରିଦେଇଛି। ତ ଦୁଇ ଭାଇ ତାଙ୍କର, ସିଏ ତାଙ୍କର ଖାଇଲେ କୋବି କଟଲେଟ୍ଟା। ମୋତେ ଏଇଟା ଏତେ ପସନ୍ଦ ନୁହେଁ, ମୁଁ ଖାଏନି। ପିଲାମାନେ ତାଙ୍କର ଖାଇଲେ, ଖାଇଦେଲେ। ଏବେ ଟିକେ ଏଇଠୁ ଖାଇସାରିକି ଟିକେ ବୁଲିବା ପାଇଁ ଯିବା। ଥଣ୍ଡା ହେଇଯାଇଛି ବୁଲି ବୁଲି ପୁରା। ହଁ, ଏଇଟା ମଥୁରା କେକ୍ଟା, ଏଇଟା ମୁଁ ଖାଏ। ସେ ଯେଉଁ ଗୋଟେ ମଇଦାରେ ଛଣା ହେଇଥାଏ ନା, ଏଇଟା ଟିକେ ମୁଁ ଖାଏ। ମୋତେ ଲଙ୍କା ଆଉ ମଥୁରା କେକ୍ ଏଇ ଦୁଇଟା ପସନ୍ଦ। ତ ଏଇଟା ଖାଇବା ପରେ ଏବେ ବୁଲିବାକୁ ଯିବା। ପିଲା ତାଙ୍କର ଚାଲିଲେ ବୁଲିବାକୁ। ଆଇସ୍କ୍ରିମ୍ ଖାଇକି ଏତେ ଥଣ୍ଡା। ତ ଏଇଟା ଆକ୍ଚୁଆଲି ପିଲାମାନେ କେଉଁଠି 5 ଟଙ୍କିଆ ଜାଗା ପାଖରେ ଫାଷ୍ଟ ରହିଯାଇଥିଲେ ଦେଖିବେ ବୋଲି। ଛୁଆ ନା, କ'ଣ କରିବେ, ଖାଲି ଟିକେ କିଣିବା କଥାକୁ। ଏଗୁଡ଼ା ଆକ୍ଚୁଆଲି ଥିଲା, କିଛି ଚୁଡ଼ିର ରେଟ୍ ଥିଲା 50 ଆଉ କିଛିର ଥିଲା 20। ଏଇଟା 50 ରୁପିସ୍ ଥିଲା। 50 ରୁପିସ୍ ହିସାବରେ ବହୁତ ଭଲ ହେଇଥିଲା। ଆଉ ନେକଲେସ୍ ଗୁଡ଼ା ବି ସବୁ 50 ଟଙ୍କାରେ ହିଁ ମିଳିଯାଉଥିଲା। ଦେଖନ୍ତୁ, ଏ ଚାରିଟାକୁ 50 ଟଙ୍କା ଲେଖା ହେଇଥିଲା, ଭଲ ଥିଲା ରେଟ୍। ତ ବୁଲା ସରିଲା ପରେ ଏଇଟା ଟିକେ ଆଗକୁ ଆସିଲୁ ଆମେ। ଏଇଟା ଟିକେ ଘର ଡେକୋରେସନ୍ ପାଇଁ। ଏଇଗୁଡ଼ା ତ ଏବେ ନର୍ମାଲି ସବୁଆଡ଼େ ମିଳୁଛି ପ୍ରାୟ, ଫ୍ଲାୱାର ବେସଲ୍ ଗୁଡ଼ା। ତ ଏଇଠୁ ଯାଇସାରିଲା ପରେ ସେଇଠି ଗୁପଚୁପ୍ ବାଲାଟା ଅଛନ୍ତି। ପିଲା ଆମର କହିଲେଣି ଗୁପଚୁପ୍ ଖାଇବେ, ତ ସେଠି ଗୁପଚୁପ୍ ଖାଇ ଚାଲିବେ। ହଁ, କେବଳ ଖାଇବା କଥା ତ, ଆଉ କ'ଣ ଅଛି କି କାମ? ଗୁପଚୁପ୍ ମୁଁ ଏଇ ଗହଳି ଜାଗାରେ ମୁଁ ଟିକେ ଗୁପଚୁପ୍ ଖାଇପାରେନି। ମୋତେ ଗୁପଚୁପ୍ ଏତେ ପସନ୍ଦ ନୁହେଁ। ଯାହା ଖାଇବି ଟିକେ ଘରେ ବନେଇଲେ, ଏ ତ ଖାଏନି। ଭାଉଜ ତାଙ୍କର, ସେ ବଡ଼ ଭାଇ ଅଛନ୍ତି ନା, ତେଣୁକରି ତାଙ୍କର ଟିକେ ଲାଜ କରିକି ତାଙ୍କର ଖାଉଛନ୍ତି ପିଲାମାନେ। ଆଉ ହଁ, ଇଏ ଭାବୁଛନ୍ତି ତାଙ୍କର ମୁଁ ଫଟୋ ଉଠାଉଛି। ଖାଇବା ସରିଗଲା। ଏବେ ସେ ଆଉ ଗୋଟେ ଗଳିରେ ସେ ପଡ଼ିଥିଲା ଏଇ ଯେଉଁ କପ୍, ପ୍ଲେଟ୍ ଏସବୁ। ଏସବୁ କ'ଣ ହେବ ଅଛି, ଏସବୁ କିଣିବ କିଏ? ତାପରେ ଏବେ ଆକ୍ଚୁଆଲି ବହୁତ ରେଟ୍, 2-4 ଦିନ ପରେ କମିଯିବ। ଏଗୁଡ଼ା ସବୁ 50 ଟଙ୍କା। ଏ ନେକଲେସ୍ଟା ଆକ୍ଚୁଆଲି 50 ଟଙ୍କା ଥିଲା। ଆଉ ଏଗୁଡ଼ା ସବୁ 20 ଟଙ୍କାରେ ମିଳୁଥିଲା। ଷ୍ଟିଲ୍ ଗୁଡ଼ା 50 ଟଙ୍କା ଆଉ ବାକି ସବୁ 20 ଟଙ୍କା ଲେଖା ହେଇଥିଲା। 20 ଟଙ୍କାକୁ ତ ବହୁତ ବଢ଼ିଆ ରେଟ୍ ଥିଲା। ଚାବି ରିଙ୍ଗଟା, ଏଇଟା ବି 20 ଟଙ୍କାରେ ମିଳିଯାଉଥିଲା। ଆଉ ଏ ସବୁ ଗୁଡ଼ା ପିତ୍ତଳର ସବୁ ଗୁଡ଼ା କିନ୍ତୁ 20 ଟଙ୍କା ରେଟ୍ ଥିଲା। ବଢ଼ିଆ ହେଇଛି ନା? 20 ଟଙ୍କାକୁ ତ ବଢ଼ିଆ ରେଟ୍। ଏଇଗୁଡ଼ା ପାଉଁଜି, ଏଇସବୁ ଗୁଡ଼ା କିନ୍ତୁ 50 ଟଙ୍କା ଥିଲା। ତ ଏଇ ଶଙ୍ଖା ଗୁଡ଼ା ବି 50 ଟଙ୍କା ଲେଖାଏଁ ନେଉଥିଲେ। ଆକ୍ଚୁଆଲି ଚୁଡ଼ି ରେଟ୍ଟା ଟିକେ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା। ହଁ, ଏଇଟା ଆସିଥିଲା ଗୋଟେ ନୂଆଟେ ସ୍ପାଇରାଲ୍ ପଟାଟୋ। ତ ମୁଁ ବି ଏଇଟା କେବେ ଖାଇନଥିଲି। ମୁଁ ଆକ୍ଚୁଆଲି ଏଇଟାକୁ ଯେବେ ବି ଦେଖିଛି, ୟୁଟ୍ୟୁବରେ ହିଁ ଦେଖିଥିଲି। ନୂଆଟା ଯେହେତୁ ଆସିଥିଲା, ମୁଁ ବି ଟିକେ ଟ୍ରାଏ କରିନେଲି। ତ ଏବେ ଆକ୍ଚୁଆଲି ଆମେ ଏଣ୍ଟ୍ରି କରିବା। ସେ ଗଳି ସବୁ ତ ସେଇଆ, ଏଇଟା କେବଳ ଖାଇବା ଗଳିଟେ। ଯିବା, ସନ୍ଧ୍ୟା ହେଲାଣି ନା। ତ ଏଇଠି ସେଇ ଚାଉମିନ, ଚାଟ୍, ଦୋସା, ଠୁଙ୍କା ପୁରୀ, ଏସବୁ ଜିନିଷ ଗୁଡ଼ା ମିଳୁଥିଲା। ଘୁଗୁନି ଟିକେ ମିଳୁଥିଲା। ଘୁଗୁନିଟା ଭାଇକି ମୋର ପସନ୍ଦ, କିନ୍ତୁ ସେ ଖାଇନି ଏଥରକ। ତ ଏଠି ସୋଢ଼ା ମିଳୁଥିଲା। ହଁ, ଦେଖନ୍ତୁ ଦୋସାଟା, ଏଇଟା ଛୋଟ ଛୋଟ ଦୋସା। ଏଇ ପୁରୀ, ଠୁଙ୍କା ପୁରୀ ହେଇଛି। ମୁଁ ଆକ୍ଚୁଆଲି ଆଗରୁ କେବେ କେବେ ଠୁଙ୍କା ପୁରୀ ବି ଖାଇ ଦେଉଥିଲି, କିନ୍ତୁ ଏବେ ଆଉ ଖାଉନି। ହଁ, ଏଇଟା ଥିଲା ସବୁଠୁ ବଡ଼ ଦୋକାନଟେ ଲାଗିଥିଲା ସେଇଠି। ଆମର ଭିଡ଼ ବି ଥିଲେ। ଆକ୍ଚୁଆଲି ଏଇଟା ସେକେଣ୍ଡ ଡେ ଥିଲା ନା, ତ ଟିକେ କମ୍, ବାକି ଭିଡ଼ କିନ୍ତୁ ବହୁତ ହୁଏ ନାହିଁ। ତ ତାଙ୍କର ତିଆରି ଚାଲିଛି। ତ ସେଟାର ଏଣ୍ଡରେ ଗୋଟେ ଜାଗାରେ ଦୋଳି ଗୁଡ଼ା ଲାଗିଥିଲା। ଛୋଟ ପିଲା ଗୁଡ଼ା ସେଠି ଖେଳୁଥିଲେ। ତ ଗୋଟେ ସାଇଡ଼୍ରେ ଦୋଳି ଲାଗିଥିଲା ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ସେଠି ଆମର ବନାରସ ପାନ ମିଳିଲା। ଆଉ ସେଟା ସ୍ପେଶାଲ୍ ଥିଲା ତା'ର ଫାୟାର୍ ପାନଟା। ତ ଦେଖନ୍ତୁ କେତେ ସୁନ୍ଦର ମସଲା, ମାନେ କେତେ ଭେରାଇଟି ମସଲା ଏଇଠି ଥିଲା। ତ ଫାୟାର୍ ପାନ ଭାଉଜ, ଭାଉଜଙ୍କୁ ଟିକେ ପାନ ପସନ୍ଦ, ତ ସେ କେବେ ଖାଇନଥିଲେ। ସେ କହିଲେ ଆଉ ଗୋଟେ ଟ୍ରାଏ କରିବା। ମୁଁ କହିଲି ହଁ, ନିଆଁଟା ଟିକେ ଜଳିବ ନା, ସେଟା ଟିକେ ୟୁନିକ୍ ଲାଗେ। କହିଲେ ଆଉ ଠିକ୍ ଅଛି, ଦେଖିବା। ଆଉ ତ ତାଙ୍କ ପାଇଁ ଆମେ ଅର୍ଡ଼ର ଦେଲୁ କି ଗୋଟେ ଫାୟାର୍ ପାନ ଆମେ ଖାଇବୁ। ଫାୟାର୍ ପାନ ଆକ୍ଚୁଆଲି 30 ଟଙ୍କା, 40 ଟଙ୍କାରେ ମିଳୁଥିଲା। ତ ରେଟ୍ ହିସାବରେ ସେ ମସଲା ବି ପୁରା ବହୁତ ସାରା ଦେଉଥିଲେ। ସେ ରେଟ୍ ହିସାବରେ ତ ପୁରା ଠିକ୍ ଠାକ୍ ଥିଲା। ଦେଖନ୍ତୁ କେତେ, ମାନେ ସେ କେତେ ସୁନ୍ଦର ଡିଜାଇନରେ ତିଆରି କରୁଥିଲେ। ପୁରା ପାନ ହିଁ ଦେଖିକିନା ପେଟ ପୁରିଯାଉଥିଲା। ସେ ତାଙ୍କର ଚକୋ ଫ୍ଲେଭରଟା ଦେଇଦେଲେ, ଲାଗିଲା ନିଆଁ। ଏବେ ଭାଉଜ ଖାଇବେ ସେ ନିଆଁଟାକୁ ପୁରା। ହେଇଗଲା, ସେ ତାଙ୍କର ଲଗେଇଦେଲେ, ହେଇଗଲା। ଇଏ ତ କି ଡର ତାଙ୍କର, ପାନ ଖାଇବାକୁ ବି ଡର। ଫାଇନାଲି ଆମର ଫାୟାର ପାନଟା ସେ ଏବେ ଖାଇବେ। ପଶିଗଲା ପାଟିରେ, ଗଲା। ତ ତାଙ୍କର ଆକ୍ଚୁଆଲି ସେ ବନାରସ ପାନ ଯିଏ ବନାଉଥିଲେ, ସେ କହିଲେ କି ତାଙ୍କର ଗୋଟେ ସ୍ପେଶାଲ୍ ପାନ ଅଛି। ତ ସେ କହୁଥିଲେ କି ସେ ପଦ୍ମ ଫୁଲ ନାଇଁ ତ ଗୋଲାପର କଟିଂ କାଟିବେ, ବଟ୍ ସେଇଟା ଟିକେ ଲେଟ୍ ହେବ ଆଉ କଷ୍ଟମର୍ ବି ଭିଡ଼ ଥିଲେ। ତ ସେଇଟା ନେକ୍ସଟ ଆମେ ଗଲେ ଦେଖିବା। ତ ସିଏ ଏବେ କହିଲେ କି ତାଙ୍କର ସ୍ପେଶାଲ୍ଟା ହେଉଛି ଗୋଟେ କ'ଣ ପ୍ରଜାପତି ପାନ। ତ ସେ ସେଇଟା ବନେଇବେ। ଦେଖନ୍ତୁ, ସେ ପୁରା ଏଇଟା ଆକ୍ଚୁଆଲି ପ୍ରଜାପତି ପାନଟାର ରେଟ୍ ଥିଲା 20 ରୁପିଜ୍। ତ 20 ରୁପିଜ୍ ହିସାବରେ ସେ ତ ମାନେ ମସଲା ଏତେ ଦେଇଥିଲେ, ମାନେ ଆମକୁ 20 ରୁପିଜ୍ ଦେଲାବେଳେ ବି ଲାଗିଲା ନା, 20 ରୁପିଜ୍ ତ ମାନେ ବହୁତ କମ୍ ହେଇଯାଉଛି, ଆଉ ଟିକେ ନେବା କଥା। ବଟ୍ ସେ କହିଲେ 20 ରୁପିଜ୍, ଆମେ ବି ଦେଇଦେଲୁ। ଫାୟାର୍ ପାନଟାରେ ଅଧିକ ଟିକେ ନେଇଯାଇଥିବେ। ଆଉ ଏବଂ ସେଥିରୁ କେତେ ଡେକୋରେଟ୍ କଲେ ପୁରା। ବଢ଼ିଆ ବି ଲାଗୁଥିଲା ଯେ ପାନଟା। ଆମେ ଯେତେବେଳେ ଆଣିକି ରଖିଲୁ, ମୁଁ ତ ଟିକେ କେବଳ ମସଲା ଖାଇ ପାନ ଖାଏନି। ପାନ ଖାଇଲେ ମାନେ ମୁଁ ରଜରେ ବି ତ ପାନ ଖାଇପାରେନି, ମୋ ମୁଣ୍ଡ ବୁଲାଏ। ତ ଏଇଟା ତାଙ୍କର, ଭାଉଜଙ୍କୁ ଟିକେ ବନାରସ ପାନ ପସନ୍ଦ, ସେ ତାଙ୍କୁ ତାଙ୍କର ଖାଇଲେ। ଦେଖନ୍ତୁ, ତିଆରିଟା ଦେଖନ୍ତୁ। ଏଇଟା ଅବଶ୍ୟ ଆମେ ପ୍ୟାକିଂ କରିକି ନେଇ ଆସିଥିଲୁ। ସେ ଗୋଟେ ଖାଇ ଦେଇଥିଲେ ନା, କହିଲେ ଆଉ ଖାଇବେନି। ଦେଖନ୍ତୁ କେତେ ସୁନ୍ଦରରେ ତିଆରି ହେଇଗଲା ପ୍ରଜାପତି ପାନ। ପାନ ଆମର ରେଡ଼ି। ତ ସେଠି ବୁଲା ସାରିଲା ପରେ ଆମେ ଆସିଲୁ ପାମ୍ପଡ଼। ହଁ, ଏଇଟା ହେଉଛି ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ମେଳାରେ ଖାଏ। ଆଟା ଟିକେ ଖାଇଦେଲା ପରେ ସରିଲା। ତ ଆସିଲା ପରେ ଗୋଟେ ଜାଗାରେ ଦେଖିଲା ବେଳକୁ ମୋମୋ ଥିଲା। ମୋମୋଟା ବି ଏଥର ଆକ୍ଚୁଆଲି ଫାଷ୍ଟ ଆସିଥିଲା। ତ ଭାଉଜ କେବେ ଆଗରୁ ମୋମୋ ଖାଇନଥିଲେ। ତ ତାଙ୍କୁ ମୁଁ କହିଲି ତୁମେ ଟ୍ରାଏ କର ଏଇଟା। ତ ମୋମୋ 30 ଟଙ୍କାରେ ଛଅଟା ପିସ୍ ଦେଉଥିଲେ ସେ। ଦେଖିବା ଟେଷ୍ଟଟା କେମିତି ଅଛି। ଏତିକି ବଳିବ, ନିଅ। 30କୁ ଛଅଟା ପିସ୍ ତ ଠିକ୍ ଠାକ୍ ଅଛି ରେଟ୍। ବାକି ଟେଷ୍ଟ ବି ଭଲ ଥିଲା ଆଜ୍ ଆକର୍ଡ଼ିଂ ଟୁ ଭାଉଜ। ଭେଜ୍ ମୋମୋଟେ, ସିଏ ତ ଚିକେନ୍ ଖାଆନ୍ତିନି। ତ ଲାଷ୍ଟକୁ ଆମେ ପହଞ୍ଚିଥିଲୁ କୋଲାବାଲା ପାଖରେ, ମାନେ ଚସ୍କିବାଲା ପାଖରେ। ଆଉ ଏଇଟା ମୁଁ ଯେତେବେଳେ ଯାଏ, ସେତେବେଳେ ମାନେ ମୋ ବାପା କୁହନ୍ତି କି ଏଇଟା ଗୋଟେ ଜିନିଷ 10 ଟଙ୍କାରେ ଟୋଟାଲି ମେଳା ବୁଲା ସରିଯିବ। ଏଇଟା କମ୍ପଲସରି ଜିନିଷ, ଆମେ ଯେଉଁଠି ବି ଦେଖୁ ଖାଉ। ମେଳାରେ ତ ଏଇଟା ଆସେ, ତେଣୁକରି। କିନ୍ତୁ ଏଥରକ ଗୋଟେ ହେଲା କ'ଣ ନା, ଏଇଟା 10 ଟଙ୍କା ନୁହେଁ, 20 ଟଙ୍କା କରିଦେଇଛନ୍ତି। ଠକେଇଦେଲେ ଟିକେ। 10 ଟଙ୍କା କିନ୍ତୁ ନେବା କଥା। ଆମେ ଦୁଇଟା ଅର୍ଡ଼ର ଦେଇଥିଲୁ ମିକ୍ସ। ମୋତେ ଟିକେ ମିକ୍ସ ଫ୍ଲେଭରଟା ପସନ୍ଦ, ମୋତେ ଆଉ କିଛି ଭଲ ଲାଗେନି। ତ ମାମୁଁଙ୍କ ଝିଅ ଥିଲା ନା, ସେ ବି କହିଲା କି ମୁଁ ଗୋଟେ ମିକ୍ସ ଖାଇବି, ସେ ଗୋଟେ ମିକ୍ସ ଖାଇବ। ତ ଦୁଇଟା ଆମେ ମିକ୍ସ କଲୁ। ତ ତାଙ୍କୁ ମୁଁ ଅବଶ୍ୟ ଏଇଟା ଆକ୍ଚୁଆଲି ସେ ଭାଇନାଙ୍କୁ ପଚାରିକି ବନେଇଥିଲି ଭିଡ଼ିଓଟା, କାଳେ ମନା କରିବେ କ'ଣ କରିବେ, ପରମିସନ୍ ନେଇକି ବନେଇଥିଲି। ତ ଦେଖନ୍ତୁ, କୋଲାଟା ଆମର ରେଡ଼ି ହେଇ ଆସିଲାଣି ପୁରା। ତ କୋଲାଟା ଖାଇଦେଇକିନା ଆକ୍ଚୁଆଲି ଲେଟ୍ ହେଇଗଲାଣି ବହୁତ, ଏବେ ଯିବାକୁ ପଡ଼ିବ। ଘର ପାଖ ତ ମେଳା ନା, ଆଉ ଗୋଟେ କେବେ ବି ଆସି ହେବ। ଲେଟ୍ ହେଇଗଲାଣି, ଭିଡ଼ ବି ହେଇ ଆସିଲାଣି, ଯାତ୍ରା ପାଇଁ ସବୁ ଲୋକ ପଳେଇ ଆସିଲେଣି। ଦେଖନ୍ତୁ, କୋଲା ଆମର ରେଡ଼ି। ଭଉଣୀ ତାର ଖାଇକିନା ପୁରା ସିଏ ହିଁ ଯାତ୍ରା କରୁଛି। ଯାତ୍ରା ସାରା ସେ ଖାଲି ଫଟୋ ଉଠେଇବ, କହିବ ଖାଲି ଫଟୋ ଉଠେଇବି, ଫଟୋ ଉଠେଇବି। ତାର ଆଗ ଆସିଲା ଏଇଟା, ସେ ସେକେଣ୍ଡରେ ମୋ ପାଇଁ ବନେଇଲା। ସେ ସାନଟା ନା, ଆଗେ ଖାଉ। ଆଉ ତ କୋଲା ବନାଉଥିଲେ। କୋଲା ବନେଇ ସାରିକି ଆମେ ଆଉ କିନ୍ତୁ ବୁଲାବୁଲି କଲୁନି, ରିଟର୍ନ କଲୁ ଘରକୁ। ଏଇ କୋଲାଟା ଖାଇ ଖାଇକି ରାସ୍ତା ଯାଇ ଆସିଲୁ ନା ଗାଡ଼ି ନେବା ପାଇଁ, ତ କୋଲାଟା ଅଲମୋଷ୍ଟ ସରି ଆସିଥିଲା। ଆଉ ଲାଷ୍ଟକୁ ପାଣି ଟିକେ ପିଇଦେଲି, କିନ୍ତୁ ଥଣ୍ଡା ବହୁତ ହେଇଗଲା। ତ ଏମିତି ଥିଲା ଆମର ମେଳା ବୁଲା। ଗାଁ ଏଇଟା ତ ଗାଁ ମେଳା କହିବାକୁ ଗଲେ ଚଳେ। ତ ଆପଣମାନେ ବି ଥରେ ନିଶ୍ଚୟ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆମର ଏଇ ଫେଭରେଟ୍ ପ୍ଲେସ୍ଟାକୁ। ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କେତେ ଥଣ୍ଡା ଲାଗୁଥିଲା କୋଲାଟା। ଦେଖନ୍ତୁ, ସିଏ ତାଙ୍କର ଭାଉଜ ସମ୍ଭାଳି ପାରିଲେନି, ସିଏ ବି କହିଲେ ଖାଇବେ। ତ ଆପଣମାନେ ବି ଥରେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। Thanks for watching.